ଓଡ଼ିଶାରେ ଆୟୋଜନ ହେବାକୁ ଯାଉଛି ଆସନ୍ତା 2023 ଜାନୁଆରୀ 13-29 ତାରିଖ ପର୍ଯ୍ୟନ୍ତ ବିଶ୍ୱକପ୍ ହକି। ଭୁବନେଶ୍ୱର ଓ ରାଉରକେଲାରେ ହକି ବିଶ୍ୱକପ୍ର ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହେବ। 16 ଦେଶ ଏଥିରେ ପ୍ରତିନିଧିତ୍ୱ କରିବେ। ହକି ବିଶ୍ୱକପ୍ 2023 ଟ୍ରଫିକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିବା ବେଳେ ସେହିଭଳି ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ବିଶ୍ୱକପ୍ ହକି 2023 ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଛି। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ଆଜି ବିଶ୍ୱ ହକି କପ୍ ଟ୍ରଫି ସମ୍ବଲପୁର ଦେଇ ରେଙ୍ଗାଲିରେ ଦିନ 12:30 ତହସିଲ କାର୍ଯ୍ୟାଳୟ ଛକରେ ପହଞ୍ଚିଥିଲା। ସେଠାରେ ଜିଲ୍ଲା ପ୍ରଶାସନଙ୍କ ସମେତ ବିଭିନ୍ନ ସ୍ତରରେ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ବିଶ୍ୱ ହକି କପ୍ ଟ୍ରଫିକୁ ଦେଖିବା ଓ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟକ ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଥିଲା। ସମ୍ବଲପୁର ଜିଲ୍ଲା ପ୍ରଶାସନ ସମେତ ରେଙ୍ଗାଲି ଜନସାଧାରଣ ଓ ଜନପ୍ରତିନିଧି, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍କୁଲ, କଲେଜ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ କମିଟିର ସଭ୍ୟଙ୍କ ପକ୍ଷରୁ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଛି। ତହସିଲ କାର୍ଯ୍ୟାଳୟ ଛକଠାରେ ଟ୍ରଫିକୁ ସ୍ୱାଗତ କରାଯିବା ପରେ ସେଠାରୁ ରମ୍ପେଲା ହାଇସ୍କୁଲ ଖେଳପଡ଼ିଆ ପର୍ଯ୍ୟନ୍ତ ଟ୍ରଫିକୁ ଏକ ବିରାଟ ଶୋଭାଯାତ୍ରାରେ ଅଣାଯାଇଥିଲା। ହାଇସ୍କୁଲ ଖେଳପଡ଼ିଆଠାରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରାଯିବା ସହ ଦୁଲଦୁଲି ବାଜା, କୃଷ୍ଣଗୁରୁ, ସଂକୀର୍ତ୍ତନର କାର୍ଯ୍ୟକ୍ରମ କରାଯାଇଥିଲା। ସମ୍ବଲପୁର ଜିଲ୍ଲାରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।